ଭାଇ ଏଭଳିଆ ସୁନ୍ଦର ଜିନିଷ ପାଇଲେ କାହାର ଛାଡ଼ିବାକୁ ଇଚ୍ଛା ହେବ? ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଦେଶୀ କ୍ୱେଲବାର୍ଡ଼, କ୍ୱେଲବାର୍ଡ଼ର ସୁନ୍ଦର ସୁନ୍ଦର କୁନି କୁନି ଛୁଆ। ଏମାନେ ମାତ୍ର ଗୋଟିଏ ବା ଦୁଇ ଦିନ ରହିଛନ୍ତି। ଆକ୍ଚୁଆଲି ବିରି ଆମ ବିରି କେୟାରରେ ମୁଁ ଓପାଡ଼ିବାକୁ ଯେତେବେଳେ ଆସିଥିଲି ଏମାନଙ୍କୁ ମୁଁ ଦେଖିବାକୁ ପାଇଥିଲି। ଏମାନଙ୍କ ବସା, ଅଣ୍ଡା, ଛୁଆ ମୁଁ ସବୁ ଦେଖୁଥିଲି। ବହୁତ ଗୁଡ଼ିଏ ଛୁଆମାନଙ୍କର ହେଇଥିଲା, ପ୍ରାୟ 7-8 ହେଇଛି। କିନ୍ତୁ ବଡ଼ ଚତୁରୀ ଛୁଆମାନେ ଏମାନଙ୍କୁ ସାଧାରଣ ଭାବନ୍ତିନି। ମୁଁ ବୋଲି ଆକୁ ଧରିପାରିଲି, 2 ଥର ମୁଁ ଆକୁ ଧରିପାରିଛି। ନହେଲେ ନର୍ମାଲି ଏମାନଙ୍କୁ ଧରିବା ଭାରି କଷ୍ଟ ଆଜ୍ଞା। ଏତେ ଛୋଟ କୁକୁଡ଼ା ଛୁଆ, ଚୁଇଁ ଛୁଆ କୁକୁଡ଼ା ଛୁଆ ଭାବିନି ଆଜ୍ଞା, ଏତେ ଚତୁର ଏମାନେ ଧରା ଦିଅନ୍ତି ନାହିଁ। ଏବେ ପୁରା ଘଟଣା ଆପଣଙ୍କୁ ମୂଳରୁ କହୁଛି ଆଜ୍ଞା। ମୁଁ ବିଲକୁ ଆସିଥିଲି ବିରି ଅମଳ କରିବା ପାଇଁ। ଆମ ବିରି ଅମଳର ଶେଷ ପର୍ଯ୍ୟାୟ, ଓପଡ଼ାର ଶେଷ ପର୍ଯ୍ୟାୟ ଚାଲିଛି। କିନ୍ତୁ ଆମ ବିଲରେ ଗୋଟେ କ୍ୱେଲ ବସା ଦେଇଛି। ଏଇଠି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ଆଜ୍ଞା। ଦେଖନ୍ତୁ କେତେ ସାହସୀ ପକ୍ଷୀମାନେ। ମୁଁ କେତେ ପାଖରୁ ଥାଇ ତା'ର କ୍ଲୋଜ୍ ରେକର୍ଡ଼ିଂ କରୁଛି, କିନ୍ତୁ ଯେହେତୁ ତା ପେଟ ତଳେ ତା'ର ଛୁଆ ବା ଅଣ୍ଡା ଅଛି, ସେ ଏତେ ସାହସୀ ପକ୍ଷୀ ଯେ ଟିକେ ଡରୁ ବି ନାହିଁ ମୋତେ କି ହଲୁ ନାହିଁ। ଆପଣ କ୍ଲୋଜ୍ଲି ଯଦି ନୋଟିସ୍ କରିବେ, ଦେଖନ୍ତୁ ଗୋଟେ ବଡ଼ କ୍ୱେଲ, ତା ପେଟ ତଳେ ପ୍ରାୟ 7-8 ଅଣ୍ଡା ଅଛି, ଯାହାକୁ ନେକ୍ସଟ ମୁଁ ଆପଣଙ୍କୁ ଅଣ୍ଡା ଆଉ ଛୁଆ ଆପଣଙ୍କୁ ଦେଖିବାକୁ ଯାଉଛି। ତା ଆଗରୁ ଦେଖନ୍ତୁ ଏ ପକ୍ଷୀର ସାହସ। ମୁଁ ତା ପୁରା ପାଖରେ ଠିଆ ହେଇ, ଗୋଟେ ଫୁଟ୍ ଦୂରରେ ବୋଧେ ମୁଁ ତା'ର ଠିଆ ହେଇଛି, କିନ୍ତୁ ତା'ର ଆଦୌ ଭୟ ନାହିଁ ମୋ ପ୍ରତି, କାରଣ ତା ପେଟ ତଳେ ତା'ର କୁନି ଛୁଆ ଗୁଡ଼ା ଅଛନ୍ତି। ସେଇଥିପାଇଁ ତା ଛୁଆର ସେଫ୍ଟି ପାଇଁ ସେ ଏତେ ସାହସୀ ଦେଖାଉଛି ମୋ ଆଗରେ, ନହେଲେ ନର୍ମାଲି ମଣିଷକୁ ଦେଖ। ଭିୱର୍ସକୁ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ଦେଖିବାକୁ ଯାଉଛି, ଯଦି ଥାଏ ତ, ନହେଲେ କିଛି ଦେଖିବାକୁ ମିଳିବନି। ଆକ୍ଚୁଆଲି ଏଠି ଗୋଟେ କ୍ୱେଲ ବାର୍ଡ଼ ବସା ଦେଇଛି, ଆମେ ତାକୁ ଦେଖିବାକୁ ଆସିଛେ। ମୁଁ ଜାଣିନଥିଲି ଆଜ୍ଞା ଏଠି ସେ ବସା ଗୁଡ଼ା ହେଇଛି। ଛୁଆ ଗୁଡ଼ା ଦେଖୁଛନ୍ତି କିଳି କିଳି ପକେଇଲା, ଯଦି ମୁଁ ସାପ ମାରିଲି ସେମାନେ ମରିଯିବେ। ଚଢ଼ି ନ ଯାଇ ଯେମିତି ଦେଖିଲେ ଏମାନେ ଖୁବ୍ ଜୋରରେ ଉଡ଼ିକି ପଳାନ୍ତି। ଆଜି ଆଜ୍ଞା ସେ ପକ୍ଷୀଟିର ଛୁଆ ଏବଂ ଅଣ୍ଡା ଆପଣଙ୍କୁ ଦେଖେଇବି। ଏବେ ସେ ପକ୍ଷୀଟି ଉଡ଼ିକି ଚାଲିଯାଇଛି ବା ଚାଲିଯିବ, ଚାଲିଯାଇଛି ଆଜ୍ଞା। ମୁଁ ଏବେ ଆପଣଙ୍କୁ ଦେଖାଉଛି ତା'ର ଅଣ୍ଡା ଛୁଆ। ଏଠି ଯାହା ଲାଗୁଛି ଭାଇ, ଏଠି ବହୁତ ଗୁଡ଼ିଏ ଛୁଆ ଥିଲେ, 8-10। ମୁଁ ଚଢ଼ିଯିବି ଯଦି ତାଙ୍କ ଜୀବନ ହୁଏ ତ ଚାଲିଯାଇପାରେ, ସେଇଥିପାଇଁ ମୁଁ 3 ଛୁଆ ଧରିପାରିଛି। ବାକି ତ ଦୌଡ଼ା ଦୌଡ଼ି କୁଆଡ଼େ ପଡ଼ି ଚାଲିଗଲେ, କିନ୍ତୁ ସବୁ ଏଇଠି ପାଖରେ ଅଛନ୍ତି। ଚାହିଁଲେ ସେମାନଙ୍କୁ ଧରିପାରିବି, ଧରିକି ଆଜ୍ଞା କ'ଣ କରିବା। ଆପଣଙ୍କୁ ମୋର ଏ ଭିଡ଼ିଓଟି ଦେଖାଇବାର ଥିଲା, ଯେଉଁ ଖୁବ୍ ସୁନ୍ଦର ଛୁଆ, ୟାକୁ କ୍ୱେଲ ବାର୍ଡ଼ କୁହନ୍ତି। ତାଙ୍କୁ ନେଇକି ଘରେ ପେଟ କରିହେବ। ଯେମିତି ନେଷ୍ଟ ବାନ୍ଧନ୍ତି କ୍ୱେଲ ବାର୍ଡ଼ସ ଗୀତମାନଙ୍କରେ, ଏ ଚିଆଁ ଛୁଆ ଏକଦମ ଦିନ 2 ଦିନର ଛୁଆ, ତ ଏଠି କହିପାରୁନି କାହା ଗୋଡ଼ ତଳେ ମୋ ପଡ଼ିଯାଇପାରନ୍ତି, ମୋତେ ଦେଖିବାକୁ ପଡ଼ିବ।
ଧରିବା ଭାରି କଷ୍ଟ। ଏଇଟା ଆକ୍ଚୁଆଲି ଆମ ବିଲ ଆଉ ଏଇଟା ମୋତେ ଡର ଲାଗୁଛି କାହିଁକି ନା ଛୁଆ ଏଇଠି ଅଛନ୍ତି ଆହୁରି ତିନି ଚାରୋଟି କାଳେ ଚଢ଼ିଯିବି ତାଙ୍କ ଜୀବନ ଚାଲିଯିବ ସେଥିପାଇଁ ମୋତେ ଦେଖି ରଖି ପାଦ ରଖିବାକୁ ପଡ଼ୁଛି। ଏଇଟା ତାଙ୍କ ନେଷ୍ଟ ଏଇଠି ଆଜ୍ଞା ଏ ନେଷ୍ଟକୁ ଦେଖିବାକୁ ମୁଁ ଆସିଥିଲି ଆଜି ଭାରି ଇଣ୍ଟରେଷ୍ଟେଡ୍ ମୁଁ ଯେବେ ବି ଗୋଟେ ବାର୍ଡ଼ର ଗୋଟେ ନେଷ୍ଟ ଦେଖେ ମୋତେ ଭାରି ଖୁସି ଲାଗେ ପକ୍ଷୀମାନଙ୍କ ସହିତ ଟାଇମ୍ ପାସ୍ କରିବାକୁ। ଏଇଟା ଆଜ୍ଞା ସେ ନେଷ୍ଟ ଯେଉଁଠିକି ମୁଁ ଆସିଥିଲି ଏଠି ଚାରିଟି ଛୁଆ ମୁଁ ପାଇଲେ ବାକି ଛୁଆ ଏଇଠି ଅଛନ୍ତି ଚାରି ପାଞ୍ଚଟି ଛୁଆ ଅଣ୍ଡରୁ ଆପଣ ଜାଣିପାରୁଥିବେ ଛୁଆ ଏଠି ଆହୁରି ଅଧିକା ହେଇଛନ୍ତି କିନ୍ତୁ ତାଙ୍କୁ ପାଇନି ଏଇ ଯେଉଁ ତିନି ଚାରୋଟି ଛୁଆ ମୁଁ ଆଜ୍ଞା ପାଇଛି ମୋ ମନକୁ ଭାରି ପାଇଛନ୍ତି ଲଭ୍ଲି ଲଭ୍ଲି ବଡ଼ା। ଏ ସମୟଟା ମୁଁ କେବେ ଭୁଲିବିନି ଆଜ୍ଞା ଯେବେ ବି ଆଙ୍କ ଯେଉଁ କିଛି ସମୟ ଆଙ୍କ ସହିତ ବିତେଇ ଭାବୁଛି ଆଙ୍କୁ ନେଇଯାଆନ୍ତି ଘରକୁ ଯଦି ଇକ୍ୱାଲ ବାର୍ଡ଼ର ଫିଡ଼ିଙ୍ଗ ମୁଁ ଜାଣିଥାଏ ତାହେଲେ ଆପଣ ଇନ୍ ଫ୍ୟୁଚର୍ ଦେଖିବେ ଆଙ୍କ ଭିଡ଼ିଓ। ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଡ଼ିଓ କିଛିଟା ପାଇଛି ଆପଣ ଦେଖୁଛି।